ବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ମାଧ୍ୟମରେ ଆମେ ପୁଣି ଥରେ ଗୋଟିଏ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଆଜିର ପ୍ରବନ୍ଧଟି ଆମର ଓଡ଼ିଶାର ହସ୍ତଶିଳ୍ପ ଓ ଯନ୍ତ୍ରଶିଳ୍ପ ଉପରେ ରହିଛି। ତ ଆଶା କରୁଛି ଆପଣମାନଙ୍କୁ ଏ ପ୍ରବନ୍ଧଟି ହସ୍ତଶିଳ୍ପ ଓ ଯନ୍ତ୍ରଶିଳ୍ପ ବିଷୟରେ କିଭଳି ଭାବରେ ଗୋଟିଏ ରଚନା ଲେଖାଯିବ ସାହାଯ୍ୟ କରିବ। ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କର ମତାମତ ସେୟାର କରିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ତ ସମୟ ନଷ୍ଟ ନକରି ଆମେ ଆରମ୍ଭ କରିବା ଉପକ୍ରମଟି। ହସ୍ତଶିଳ୍ପ ଓ ଯନ୍ତ୍ରଶିଳ୍ପ ମଧ୍ୟରେ ବହୁ ପାର୍ଥକ୍ୟ ବିଦ୍ୟମାନ। କୁଟୀର ଶିଳ୍ପ ହିଁ ହେଉଛି ହସ୍ତଶିଳ୍ପ ବା ଗୃହଶିଳ୍ପର ନାମାନ୍ତର। କୁଟୀର ଶିଳ୍ପ ପାଇଁ ପର୍ଯ୍ୟାପ୍ତ ମୂଳଧନର ଆବଶ୍ୟକତା ନଥାଏ। କୁଟୀର ଶିଳ୍ପ ସ୍ୱଗୃହର ଅଭ୍ୟନ୍ତରରେ ଥାଇ ଶିଳ୍ପ କାର୍ଯ୍ୟ କରିବାକୁ ସମର୍ଥ ହୋଇଥାଏ। ଯନ୍ତ୍ରଶିଳ୍ପ ଲାଗି ପର୍ଯ୍ୟାପ୍ତ ପରିମାଣରେ ମୂଳଧନର ଆବଶ୍ୟକତା ରହିଥାଏ। ଯନ୍ତ୍ରଶିଳ୍ପ ଲାଗି ବିରାଟ ପାଣ୍ଠି, ବିରାଟ ପ୍ରତିଷ୍ଠାନ, ଟ୍ରେନିଂ ପ୍ରାପ୍ତ ଶତ ଶତ କର୍ମଚାରୀ, ଶ୍ରମିକ ଏବଂ ସେମାନଙ୍କ ପାଇଁ ବାସଗୃହ, ପ୍ରାକୃତିକ ସମ୍ପଦ ତଥା କଞ୍ଚାମାଲ ଇତ୍ୟାଦିର ଆବଶ୍ୟକତା ଅପରିହାର୍ଯ୍ୟ। ହସ୍ତଶିଳ୍ପ ଯନ୍ତ୍ରଶିଳ୍ପ ତୁଳନାରେ ଅଧିକ ଉପାଦେୟ। ଓଡ଼ିଶା ପରି ଏକ ଦରିଦ୍ର ଓ ଜନବହୁଳ ପ୍ରଦେଶର ଆର୍ଥିକ ମାନଦଣ୍ଡକୁ ଦୃଢ଼ କରିବା ପାଇଁ କୁଟୀର ଶିଳ୍ପ ଓ ହସ୍ତଶିଳ୍ପର ଯଥେଷ୍ଟ ଆବଶ୍ୟକତା ରହିଛି। ଅନ୍ୟପକ୍ଷେ ଭାରତର ଅନ୍ୟାନ୍ୟ ରାଜ୍ୟ ସହ ସମକକ୍ଷ ହେବା ପାଇଁ ବା ସେମାନଙ୍କ ସହ ସମତାଳ ଦେଇ ଗତି କରିବା ପାଇଁ ଯାନ୍ତ୍ରିକ ଶିଳ୍ପର ମଧ୍ୟ ଯଥେଷ୍ଟ ଆବଶ୍ୟକତା ବିଦ୍ୟମାନ। ଏବେ ଆମେ ଦେଖିବା ଆଧୁନିକ ଯୁଗରେ ଓଡ଼ିଶାର ହସ୍ତଶିଳ୍ପ କିଭଳି ଭାବରେ ଉନ୍ନତିରେ ପହଞ୍ଚିଛି ସେ ବିଷୟରେ ଆଲୋଚନା କରିବା। ଅତୀତ କାଳରୁ ଓଡ଼ିଶାରେ କେତେ ଗୁଡ଼ିଏ କୁଟୀର ଶିଳ୍ପ ଅଦ୍ୟାପି ବଞ୍ଚି ରହିବାର ଦେଖାଯାଏ। ତନ୍ମଧ୍ୟରେ ଓଡ଼ିଶାର ସଂସ୍କୃତିର ପ୍ରାଣକେନ୍ଦ୍ର ସ୍ୱରୂପ କଟକ ସୁନାରୂପା, ତାରକସି କାମ, ସିଂହ କାମ, ସମ୍ବଲପୁରର ପାଟ ଶାଢ଼ୀ, ବ୍ରହ୍ମପୁରର ପାଟ ଲୁଗା, ଭୁବନ କଣ୍ଠିଲୋ, ବାଳକାଟି ଓ ରେମୁଣାର କଂସା ବାସନ, ପିପିଲିର ଚାନ୍ଦୁଆ, ନୂଆପାଟଣାର ଲୁଗା, ନୀଳଗିରିର ପଥର ବାସନ ପ୍ରଭୃତି ପ୍ରଧାନ। ଅଦ୍ୟାପି ଯନ୍ତ୍ରଶିଳ୍ପର ଅପ୍ରତିଦ୍ୱନ୍ଦ୍ୱୀ ସାଫଲ୍ୟ ସତ୍ତ୍ୱେ ଏସବୁ ଶିଳ୍ପ ବେଶ୍ ଜନାଦୃତ ହୋଇ ରହିଛି। ଓଡ଼ିଶା ବାହାରେ ଏପରିକି ଭାରତ ବାହାରେ ମଧ୍ୟ କଟକର ତାରକସି କାମ ଓ ପିପିଲିର ଚାନ୍ଦୁଆ ପ୍ରଶଂସା ଭାଜନ ହୋଇ ରହିଛି। ସ୍ୱାଧୀନ ଭାରତର ଦୂରଦର୍ଶୀ ସରକାର ଓଡ଼ିଶାର କୁଟୀର ଶିଳ୍ପ ଉପରେ ଯଥେଷ୍ଟ ପ୍ରାଧାନ୍ୟ ଦେଇଥିବାର ଲକ୍ଷ୍ୟ କରାଯାଏ। ସରକାର ବର୍ତ୍ତମାନ କୁଟୀର ଶିଳ୍ପୀମାନଙ୍କୁ ସଂଘ ସୂତ୍ରରେ ସଂଗଠିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ବିଦ୍ୟୁତ ଶକ୍ତି ଓ ସରକାରୀ ସାହାଯ୍ୟ ଦେଇ ଶିଳ୍ପର ବିକାଶାର୍ଥେ ପ୍ରବର୍ତ୍ତନ ଦେଇଛନ୍ତି। ସରକାରଙ୍କ ବିଶାଳ ବାହୁ ଛାୟା ତଳେ ଓଡ଼ିଶୀ କୁଟୀର ଶିଳ୍ପଗୁଡ଼ିକର ବିକାଶ ଅବଶ୍ୟମ୍ଭାବୀ। ଏବେ ଆମେ ଆଲୋଚନା କରିବା ଆଧୁନିକ ଯୁଗରେ ଓଡ଼ିଶାର ଯନ୍ତ୍ରଶିଳ୍ପ। ଆଧୁନିକ ଯୁଗରେ ଓଡ଼ିଶାର କେଉଁ ସବୁ ଯନ୍ତ୍ରଶିଳ୍ପ ଗୁଡ଼ିକ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି ସେ ବିଷୟରେ ଆଲୋଚନା କରିବା। ଭାରତ ପରାଧୀନ ଅବସ୍ଥାରେ ଯାନ୍ତ୍ରିକ ସଭ୍ୟତାର ପ୍ରବେଶ ଓଡ଼ିଶାରେ ବିଶେଷ ଭାବେ ହୋଇନଥିଲା। ତତ୍କାଳୀନ ଓଡ଼ିଶାରେ ଅଳ୍ପ କେତୋଟି ଯନ୍ତ୍ରଶିଳ୍ପ ଥିବାର ଜଣାଯାଏ। ବାରଙ୍ଗସ୍ଥ କାଚ କାରଖାନା, ବ୍ରଜରାଜନଗରସ୍ଥ କାଗଜ କାରଖାନା ତଥା ଆସିକା ଚିନି କାରଖାନା। ଓଡ଼ିଶାର ଏହି ସୀମିତ ଶିଳ୍ପାନୁଷ୍ଠାନ ମଧ୍ୟ ସୁସ୍ଥ ଅବସ୍ଥାରେ ନଥିଲା। ସ୍ୱାଧୀନତାର ପରବର୍ତ୍ତୀ କାଳରେ ଏହି ଶିଳ୍ପାନୁଷ୍ଠାନ ଗୁଡ଼ିକ ସରକାରୀ ସାହାଯ୍ୟ ଲାଭ କରି ଯଥେଷ୍ଟ ଉନ୍ନତି ଲାଭ କରିଛି। ସ୍ୱାଧୀନତା ପ୍ରାପ୍ତି ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ କେତେ ଗୁଡ଼ିଏ ବୃହତ ଶିଳ୍ପାନୁଷ୍ଠାନ ମୁଣ୍ଡ ଟେକି ଛିଡ଼ା ହୋଇଛି। ସେଗୁଡ଼ିକ ହେଲେ ଚୌଦ୍ୱାର ଓ ରାୟଗଡ଼ାଠାରେ ପ୍ରତିଷ୍ଠିତ କାଗଜ କଳ, ଆସିକାସ୍ଥ ଚିନି କାରଖାନା, ଚୌଦ୍ୱାରସ୍ଥ ଲୁଗା କଳ ଓ ଟାଇଲ କାରଖାନା, ରାଉରକେଲାର ସୁପ୍ରସିଦ୍ଧ ଲୁହା କାରଖାନା ପ୍ରଭୃତି। ଚଳିତ ଦଶନ୍ଧି ମଧ୍ୟରେ ଯନ୍ତ୍ରଶିଳ୍ପର ବିକାଶ ଯେ ସନ୍ତୋଷଜନକ ଭାବେ ହୋଇଛି ଏହା ଯେକୌଣସି ବିଜ୍ଞ ଲୋକ ପକ୍ଷେ ସ୍ୱୀକାର୍ଯ୍ୟ। କଟକ ଜିଲ୍ଲାର ଜଗତପୁର, ଖୋର୍ଦ୍ଧା ଜିଲ୍ଲାର ମଞ୍ଚେଶ୍ୱର ପ୍ରଭୃତି ନୂତନ ଶିଳ୍ପାଞ୍ଚଳ ରୂପେ ଘୋଷିତ ହୋଇଛନ୍ତି। ସେ ସବୁ ସ୍ଥାନରେ ଅନେକ ଉପାଦେୟ ଯାନ୍ତ୍ରିକ ଶିଳ୍ପ ସରକାରୀ ସାହାଯ୍ୟରେ ଗଢ଼ି ଉଠିଛି। କୋରାପୁଟର ସୁନାବେଡ଼ାରେ ମିଗ୍ କାରଖାନା,
दामनझोड़ी आलुमिना कारखाना एवं रायगढ़ निकटस्थ थिरुवेली रे इंफा संस्थार सिलिकन प्रकल्प भारतर जातीय आय एवं वैदेशिक मुद्रा अर्जन रे सहायक होई पारिछि। आमे एबे ए प्रबंधर शेष पर्याय रे पहुंची जाइछे। अंतिम पर्याय बा उपसंहार रे कोबे आमे आलोचना करिबा। आधुनिक युग विज्ञानर युग यंत्र एही युगर अविच्छेद्य अंग स्वरूप। पृथ्वीर समस्त देश यांत्रिक शिल्प उपरे विशेष गुरुत्व देइछन्ति। तेणु भारत पक्षर मध्य कुटीर शिल्प को अग्राधिकार देवा कदापि संभव नुहे। तेबे यांत्रिक शिल्प उपरे केवल गुरुत्व देले ओडिसार अग्रगति कदापि संभव नुहे। तेणु कुटीर शिल्पर भीति उपरे यांत्रिक शिल्पर विकास घटाई ओडिसार अग्रगति करिबाकु हेबो। हाँ बंधु माने, आमे ओडिसार यांत्रिक शिल्पर विकास घटाइबा पई कुटीर शिल्पर बहुत दरकार अछि। कुटीर शिल्प बिना आमे यांत्रिक शिल्पर उन्नति करि पारिबा नाही। त ओडिसार कुटीर शिल्प यांत्रिक शिल्प ए जेते उन्नत हो पारिब जेते आमर आधुनिक जुगर सबू ज्ञान कौशल को उपयोग करी जेते भल भाव आमे बढ़े पारिबा आम ओडिसा सेते उन्नत प्रदेश रूपे परिगणित हब। एठी समस्तंकर दायित्व रहुछि। त आमे ई रचना माध्यम रे आमे जानी पारले आजि ओडिसार हस्तशिल्प सबू कौन रही यंत्रशिल्प कौन रही आधुनिक जुगरे क्यों भली सब यंत्रशिल्प गुड़िक मुंड टेकी जो थे आम बहुत आर्थिक स्वच्छल हो पारे। आशा करुच्ची वीडियो आपण मानक ये सूचना देवे बहुत साहय कर। वीडियो देखि सारापर आपण ओडिशार हस्तशिल्प और यंत्रशिल्प आहरी सुंदर प्रबंध निजे लिखापी चेष्टा करूँ। से पर्यंत रहुचि। पुणी आउ गोटे वीडियो रे आमे ए भली आउ गोटे सुंदर रचना बा प्रबंध किंबा पत्र लिखन किंबा कोनोसी दरखास्त उपरे आलोचना करिबा। नमस्कार।